ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ବନ୍ଧୁଗଣ, ଆଜି ଆମେ ଆପଣମାନଙ୍କୁ ଜଣାଇବୁ କି ଏପରି ତିନିଟି ରାଶି ରହିଛି, ଯାହାକି ଆଗାମୀ ବର୍ଷ, ଯାହାକି 2023ରେ ରାଜ କରିବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିନେବା ସେହି ତିନିଟି ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଆମେ ଆପଣଙ୍କୁ ଜଣାଇ ରଖୁଛୁ କି ଆଗାମୀ 2023 ବର୍ଷ ପରେ ଏପରି କିଛି ଗ୍ରହମାନଙ୍କର ଚଳନରେ କିଛି ଏପରି ପରିବର୍ତ୍ତନ ହେବାକୁ ଯାଉଛି, ଯାହାଦ୍ୱାରା 2023 ମସିହାରେ ଏହି ତିନିଟି ରାଶି ରାଜ କରିବାକୁ ଯାଉଛନ୍ତି। ତେବେ ରାଶି ତିନୋଟିକୁ ଜାଣିବା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତେବେ ପ୍ରଥମ ରାଶିଟି ହେଉଛି ମିଥୁନ ରାଶି। ଏହି ସମୟରେ ଆପଣଙ୍କର ଯେଉଁ ସବୁ ଅସୁବିଧା ଥିଲା, ତାହା ସମାପ୍ତ ହୋଇଯିବ। ଏହା ସହ ଶନିଦେବ ଆପଣଙ୍କ ଭାଗ୍ୟ ସ୍ଥାନରେ ଗୋଚର କରିବେ। 30 ବର୍ଷ ପରେ ଭାଗ୍ୟ ସ୍ଥାନରେ ଶନିଦେବ ଆପଣଙ୍କର ଘରେ ସେହି ରାଶିରେ ରହିବେ। ବହୁତ ଦିନରୁ ଯେଉଁ କାମ ଆପଣଙ୍କର ଅଟକି ଯାଇ ରହିଛି, ଆପଣ କରିବାକୁ ଚାହୁଁଥିଲେ, ଆପଣଙ୍କର ଭାଗ୍ୟ ସାଥ ଦେଉନଥିଲା ଏବଂ କାର୍ଯ୍ୟରେ ଆପଣ ହାତ ଦେଉଥିଲେ, ତାହା ଅସଫଳ ହେଉଥିଲା, ତେବେ ଆପଣଙ୍କ ପାଇଁ ଏହି 30 ବର୍ଷ ପରେ ଆପଣଙ୍କର ଭାଗ୍ୟରେ ରାଜ ବନୁଛି, ଯାହା 2023ରୁ 2025 ପର୍ଯ୍ୟନ୍ତ ରହିବ। କିନ୍ତୁ 2023ରେ ଏମାନେ ରାଜ କରିବାକୁ ଯାଉଛନ୍ତି। ତେବେ ଏହି ସମୟରେ ଆପଣ ଯାହା ବି କରିବାକୁ ଚାହୁଁଛନ୍ତି, ଯେଉଁ କାର୍ଯ୍ୟ ବି ଚାହୁଁଛନ୍ତି, ତେବେ ଏହି ସମୟରେ ଆପଣଙ୍କ ପାଇଁ ଶୁଭ ରହିବ, କାରଣ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବାକୁ ଯାଉଛି। ଏହାପରେ ଦ୍ୱିତୀୟ ରାଶିଟି ହେଉଛି ସିଂହ ରାଶି। ଏହି ରାଶିର ବ୍ୟକ୍ତିଙ୍କ ଜୀବନରେ 2023ରେ ବନୁଛି ରାଜଯୋଗ। 30 ବର୍ଷ ପରେ ଶନିଦେବ ଆପଣଙ୍କର ସପ୍ତମ ଘରେ ରହିବେ, ଯାହାଫଳରେ ଆପଣଙ୍କର ପ୍ରତିଦିନ ଆୟ, ସବୁଦିନ ବ୍ୟାପାର କରୁଛନ୍ତି, ସବୁଦିନ ଆୟ କରିବା ପାଇଁ କାର୍ଯ୍ୟ କରୁଛନ୍ତି, ପାର୍ଟନରଙ୍କ ସହିତ କାର୍ଯ୍ୟ କରୁଛନ୍ତି, ଆପଣଙ୍କର ବହୁତ ଶୁଭ ସମୟ ରହିବ। ଏହା ସହ ବିବାହ ହେବାର ସମ୍ଭାବନା ଅଧିକ ରହିଛି। ବିବାହ ପରେ ଆପଣଙ୍କର ଭାଗ୍ୟ ମଧ୍ୟ ଉଦୟ ହେବାକୁ ଯାଉଛି। ଏହି ରାଜଯୋଗ କାରଣରୁ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଭଲ ଖୁସି ଖବର ଅଛି। ଆପଣଙ୍କର କିଛି ଯୋଜନା କରିବାକୁ ଇଚ୍ଛା ଥିଲେ ଆପଣ ଏହି 2023ରେ କରିପାରିବେ। ଯଦି ଆପଣ ବହୁତ ଦିନରୁ ଚାକିରି କ୍ଷେତ୍ରରେ ପ୍ରମୋସନ ପାଇଁ ଅପେକ୍ଷା କରିଛନ୍ତି, ତେବେ ଆପଣଙ୍କୁ ଏହାର ଫଳ ସୁନିଶ୍ଚିତ ମିଳିବାକୁ ଯାଉଛି। ତେବେ ଏହାପରେ ତୃତୀୟ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିରେ ରାଜଯୋଗ ବନେଇ ଦେବେ ଶନିଦେବ। ଆପଣଙ୍କର ପ୍ରଥମ ଘରେ ବସିବେ। 30 ବର୍ଷ ପରେ କୁମ୍ଭ ରାଶିରେ ରାଜଯୋଗ ବନୁଛି ଆପଣଙ୍କର ପ୍ରଥମ ଘରେ ବସି, ଯାହାଫଳରେ ଆପଣଙ୍କର ରାଜନୀତି କ୍ଷେତ୍ର ଓ ଆପଣଙ୍କର କୌଣସି ଲୁହା ସହ ଜନିତ କାମ କରୁଛନ୍ତି, ଆପଣ କୌଣସି ବ୍ୟାପାର ବାଣିଜ୍ୟ କରୁଛନ୍ତି, କୁମ୍ଭ ରାଶିର ବ୍ୟକ୍ତି 2023ରେ ବ୍ୟାପାର କରିବାକୁ ଚାହୁଁଛନ୍ତି, ତେବେ ଏହା ବହୁତ ଶୁଭ ରହିବ। 30 ବର୍ଷ ପରେ ଏପରି ଏକ ରାଜଯୋଗ ବନୁଛି, ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ନେଇ କରି ଆସୁଛି। ଆପଣଙ୍କର ଏହି ଜୀବନ ଶୈଳୀ ବଦଳିଯିବ। ତେବେ ବନ୍ଧୁଗଣ, ଏହା ଥିଲା ସେହି କୋଟିପତି ବା ମାଲାମାଲ ତିନୋଟି ରାଶି। ଏହିଭଳି ପ୍ରତ୍ୟେକ ଦିନ ଏହିଭଳି ମାଲାମାଲ ରାଶିଙ୍କ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।